ଆପଣ ଆଉ ଟିକେ ଆଗରୁ ଈଶ୍ୱରଙ୍କ ବିଷୟରେ କହୁଥିଲେ ଭାରି ବିଶ୍ୱାସ ଅଛି। ଆପଣ ଜୀବନ କାଳରେ କଣ ଈଶ୍ୱରଙ୍କଠୁ ଆଶୀର୍ବାଦ ପାଇଛନ୍ତି ଟିକେ ଝଟି ଆପଣ ଟିକେ କୁହନ୍ତୁ। ହଁ, ମୁଁ ଈଶ୍ୱରଙ୍କ ଠାରୁ କଣ ଉପକାର ପାଇଛି ଏବଂ କଣ ସେ ସର୍ବଶକ୍ତିମାନ ଏବଂ ସତ୍ୟ ଏବଂ ନିତ୍ୟ ଆଜ୍ଞା ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଜ୍ଞା କୁହନ୍ତୁ। ମୁଁ ପିଲାକାଳୁ ମା ଶାରଳାଙ୍କର ବରାଶ୍ରିତ ଥିଲି। ସମୟ ବହୁତ କମ ଅଛି ହଁ, ଝଟି କୁହନ୍ତୁ। ତେଣୁ ତାଙ୍କୁ ମୁଁ ଆରାଧନା କରି ଶେଷରେ ମୋ ଜୀବନରେ ସକ୍ସେସଫୁଲ ହୋଇଛି। ଆଜ୍ଞା ଗୋଟେ ପାଠ ମଧ୍ୟ ମତେ ମା ଗାନ୍ଧୀ ସେଣ୍ଟିନାରୀ ଏସେ ମତେ ପରୀକ୍ଷାରେ ପଡିବ ବୋଲି ମା କହିଦେଇଥିଲେ। ଆଜ୍ଞା ଆଉ ମୁଁ କଳିଯୁଗର ଲୋକ କାହିଁକି ତାଙ୍କୁ କାଳିଦାସ କଥା ଶାରଳାଦାସ କଥା ଭାବୁଛି ଏ କଥା ମଧ୍ୟ ସବୁ ଆଜ୍ଞା। ମା କହିଦେଇଥିଲେ। ଏହା ମୋ ଜୀବନରେ ଅନୁଭୂତି କରିଛି। ତେଣୁ ଦେବାଦେବୀ ବିବେଚିତ ଅଛନ୍ତି। କ୍ୟାମେରାକୁ ଅନେଇକି କୁହନ୍ତୁ। ହଁ, ଆଉ ବରୁଣେଶ୍ୱରଙ୍କୁ ମୁଁ ପ୍ରଣାମ କରି 12 ବର୍ଷ ପରେ ଯାଇକି ତାଙ୍କ କଲେଜରେ ଚାକିରି ପାଇଥିଲି। ଏହା ମୁଁ ନେତ୍ର ଅଶ୍ରୁର ଲୋକ